ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଗରୁ କହିଥିଲି ଝିଅମାନେ ବାହାରକୁ ଗଲେ କେମିତି ସୁରକ୍ଷିତ ହେଇ ଘରକୁ ଫେରିବେ। ଆଜି ମୁଁ କହୁଛି ପୁଅମାନେ ବାହାରକୁ ଗଲେ କେମିତି ସୁରକ୍ଷିତ ହେଇ ଘରକୁ ଫେରିବେ। କିଛି ଧଳା ସୋରିଷ ଆଣିବେ, ଗୋଟିଏ ଦୀପଟିଏ ଲଗାଇବେ 9 ଦିନ ପର୍ଯ୍ୟନ୍ତ। ତା ତଳେ ସେଇ ଧଳା ସୋରିଷକୁ ରଖିଦେବେ। ଗୋଟିଏ ତମ୍ବାର ଡେଉଁରିଆ ଆଣିବେ। 9 ଦିନ ପର୍ଯ୍ୟନ୍ତ ସେହି ଦୀପଟି ଜଳିବ। ଜଳି ସାରିଲା ପରେ ସେହି ସୋରିଷକୁ ସେହି ଡେଉଁରିଆ ଭିତରେ କିଛି ରଖିବେ। ଗୋଟିଏ ଅମୃତଭଣ୍ଡା ମଞ୍ଜି ରଖିବେ। 2ଟା ଗୋଲମରିଚ ସେହି ଡେଉଁରିଆ ଭିତରେ ରଖିବେ। ଡେଉଁରିଆ ମହମ ଦେଇ ମୁହଁ ବନ୍ଦ କରିଦେବେ। ତାହାକୁ ଦୁର୍ଗା ମାଙ୍କ ପାଖରେ ଅଷ୍ଟମୀ ଦିନ ରଖିଦେବେ। କିଛି ସମୟ ରଖିଲା ପରେ ସେହି ଡେଉଁରିଆଟି ଆଣିକି ପୁଅକୁ ଦେବେ। ସେ ସବୁବେଳେ ତାକୁ ଧାରଣ କରିବ। ବର୍ଷକ ଭିତରେ ପୁଣି ଆଉ ଥରେ ଚେଞ୍ଜ କରି ଏମିତି କରୁଥିବେ।